ବେଙ୍ଗଲୁରୁ ଏ ସହରର ପରିଚୟ କେବଳ କର୍ଣ୍ଣାଟକର ରାଜଧାନୀ ଭାବରେ ସୀମିତ ନୁହେଁ ବହୁ ପ୍ରତିଷ୍ଠିତ ବଡ଼ ବଡ଼ ଆଇଟି କମ୍ପାନୀ ବେଙ୍ଗଲୁରୁ ସହରରେ ନିଜର କାର୍ଯ୍ୟାଳୟ ଖୋଲିଛନ୍ତି ଏବଂ ଆଇଟି ସହରର ମାନ୍ୟତା ଲାଭ କରିଛି ବେଙ୍ଗଲୋର ଏବଂ ଏ ସହରର ଆକର୍ଷଣରେ ଆକର୍ଷିତ ହୋଇ ଭଲ ଚାକିରୀ କରିବା ପାଇଁ ଲକ୍ଷ ଲକ୍ଷ ଯୁବକ ଯୁବତୀ ଦେଶର ବିଭିନ୍ନ ରାଜ୍ୟରୁ ଆସି ଏଠାରେ ରହିଛନ୍ତି କରୋନା ଯେତେବେଳେ ଆରମ୍ଭ ହୋଇଥିଲା ସେତେବେଳେ ବିଭିନ୍ନ କମ୍ପାନୀ ୱାର୍କ ଫ୍ରମ୍ ହୋମ୍ ବା ଘରେ କାମ କରିବା ପାଇଁ ଏହି ଏମ୍ପ୍ଲୟୀମାନଙ୍କୁ କର୍ମଚାରୀମାନଙ୍କୁ ଆହ୍ୱାନ ଦେଇଥିଲେ কিন্তু যেতবে লকডাউন চারিটি পর্যায়ে আরম্ভ হল সেতু বিভিন্ন উপায়ের অনেক যুবক যুবতী বা কর্মচারী যে আইটি প্রফেসান সে ঘর ফে যাইলক আর সে ধীরে ধীরে ফেছেন ট্রেন সেবা কিছু মাত্রায় স্বাভাবিক হয়েছে ফ্লাইট বা বিমান সেবা স্বাভাবিক হয়েছি সমস্ত ধীরে ধীরে ফেছেন কিন্তু যে বিষম পরিস্থিতি আরম্ভ হয়েছি সে সম্পর্ক আমি আপনার পাখে তথ্য রক্ষা চাইবু যে যে ফেছেন সেমান যদি কিছু লক্ষণ না করোনার তাহলে সেমুখ হোম কোয়ারেন্টাইন রে রহা বাধ্যতা করা যাই প্রথমে কুয়া যাই চৌদ দিন পর্যন্ত সে হোম কোরেটাইন্রে রে কিন্তু গুরুত্বপূর্ণ কথা হচ্ছে যে কিছু চালাক যুবক যুবতী এবং কিছু চালাক লোক নিজ আড্রেস ফুল দে প্রশাসনর পুলিশর মুন্ডবথার কারণ হয়েছে আমি পুঁথে স্পষ্ট করুচু যেত বিমানু কোণে লোকটি ওইছি তার ঘরক যাওয়া চাহিছি সেতবে তা হাতের এক টাপ মর যায়

ବିଭିନ୍ନ ଉପାୟରେ ଭୁଲ ଠିକଣା ଦେଉଛନ୍ତି ଅନେକ ଯୁବକ ଯୁବତୀ ଯେଉଁମାନେ ବେଙ୍ଗାଲୋର ସହରକୁ ଆସିଛନ୍ତି ସେମାନଙ୍କ ଭିତରୁ ପାଖାପାଖି ତେଇଶ ହଜାର ଲୋକ ଏମିତି ଭୁଲ ଠିକଣା ଦେଇଛନ୍ତି ଯେତେବେଳେ ପୁଲିସ୍ କର୍ମଚାରୀମାନେ ଯେତେବେଳେ ମହାନଗର ନିଗମର କର୍ମଚାରୀମାନେ ଯାଇ ନିର୍ଦ୍ଦିଷ୍ଟ ଠିକଣାରେ ପହଞ୍ଚିଛନ୍ତି ସେତେବେଳେ ଘର ମାଲିକ କହୁଛନ୍ତି ଯେ ଏମିତି କୌଣସି ଯୁବକ ତାଙ୍କ ଘରେ ନାହାନ୍ତି ଭଡ଼ାରେ ଏମିତି କୌଣସି ଯୁବତୀ ତାଙ୍କ ଘରେ ଭଡ଼ାରେ ନାହାନ୍ତି କିମ୍ବା ଯଦି ନିଜ ଫ୍ଲାଟ୍ ହେଇଥିବ ସେଠାକୁ ଗଲାପରେ ମଧ୍ୟ ସେ ଲକ୍ ଥାଉଛି ଏବଂ ଆଖପାଖର ପଡ଼ୋଶୀମାନେ କହୁଛନ୍ତି ଇଏ ଭୁଲ୍ ଠିକଣା ଏ ଘରେ ଏମିତି କୌଣସି ଲୋକ ନାହାନ୍ତି ଯାହା ଚିନ୍ତା ବଢ଼େଇ ଦେଇଛି ଏହାର ଦୁଇଟି କାରଣ ଆପଣ ଦେଖିବେ ଗୋଟିଏ କାରଣ ହେଉଛି ଯେ ସିଧାସଳଖ ବେଙ୍ଗାଲୁରୁ ଆସିଗଲା ପରେ ଘରକୁ ପୋଲିସ ଆସୁ ଘରକୁ ଅନ୍ୟ କୌଣସି କର୍ମଚାରୀ ଆସନ୍ତୁ ଘର ଆଗରେ ଏଠାରେ ସନ୍ଦିଗ୍ଧ ଲୋକ ଅଛନ୍ତି ବାହାରୁ ଫେରିଥିବା ଲୋକ ଅଛନ୍ତି ଏମିତି କିଛି ଫଳକ ଲାଗୁ ଏକଥା ସେମାନେ ଚାହୁଁନାହାନ୍ତି ଆଉ ଗୋଟିଏ କଥା ହେଉଛି ଯେ ଫୁଲ ଆଡ଼୍ରେସ୍ ଦେଇ ବା ଫୁଲ ଫୋନ୍ ଫୋନ୍ ନମ୍ବର ଦେଇ ସେମାନେ ପୋଲିସକୁ ଏବଂ ମହାନଗର ନିଗମର କର୍ମଚାରୀମାନଙ୍କୁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି ଯାହା ଗୋଟିଏ ଅତି ବିଷମ ପରିସ୍ଥିତି ସୃଷ୍ଟି କରିଛି ଏବଂ ତା'ର ଫଳସ୍ୱରୂପ ଆମେ ଦେଖୁଛେ ଗତ ତିନି ଚାରି ଦିନ ଭିତରେ କର୍ଣ୍ଣାଟକରେ ଏବଂ ବେଙ୍ଗାଳୁରୁରେ କୋଭିଡ଼୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି ତ ଯେଉଁମାନେ ବଡ଼ ପ୍ରଫେସନାଲ୍ ଅଛନ୍ତି ଆଇ ଟି ପ୍ରଫେସନାଲ୍ ଅଛନ୍ତି ଉଚ୍ଚଶିକ୍ଷିତ ଯୁବକ ଯୁବତୀ ଯେଉଁମାନେ ଅଧିକ ଅଙ୍କର ଦରମା ପାଉଛନ୍ତି ମୋଟା ଅଙ୍କର ଦରମା ପାଉଛନ୍ତି ଗୋଟିଏ ଆଦର୍ଶ ବୋଲି କୁହାଯାଉଛି ସେମାନେ ବିଭିନ୍ନ ସମୟରେ ଏମିତି ଭୁଲ ଠିକଣା ଦେଇ ସମସ୍ତଙ୍କୁ ବ୍ୟତିବ୍ୟସ୍ତ କରିବା ଏବଂ ପରୋକ୍ଷରେ କରୋନା ସଂକ୍ରମଣର ମାଧ୍ୟମ ସାଜିବା ସମସ୍ତଙ୍କୁ ଚିନ୍ତାରେ ପକାଇଛି